ଭାରତରେ 700 ଟପିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 46 ନୂଆ ମାମଲା ସହ ମୋଟ ସଂଖ୍ୟା 717 ପ୍ଲସ୍ ମହାରାଷ୍ଟ୍ର ଓ ଦିଲ୍ଲୀରେ ସର୍ବାଧିକ କେସ୍ ରାଜଧାନୀ କେରଳ ଉତ୍ତରାଖଣ୍ଡରେ ନାଇଟ୍ କର୍ଫ୍ୟୁ ଜାନୁଆରୀ 3ରୁ ଖୋଲିବ ପ୍ରାଥମିକ ସ୍କୁଲ କ୍ଲାସରୁମ୍ରେ ପାଠ ପଢ଼ିବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ ସକାଳ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପାଠପଢ଼ା ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ବିରୋଧ ଟିକା ଆସିବା ଯାଏ ଅପେକ୍ଷା କରିବାକୁ ଦାବି ଆଗାମୀ 48 ଘଣ୍ଟା ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ନୂଆ ବର୍ଷରୁ ରାଜ୍ୟକୁ ଫେରିବ ଶୀତ ଲହରୀ ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ ରାତିରେ 3ରୁ 4 ଡିଗ୍ରୀ ଖସିବ ପାରଦ ଦୁଇ ଓଡ଼ିଆ ଝିଅଙ୍କ କମାଲ ଜଣେ ନାସାରେ ଆଉ ଜଣେ ଗ୍ଲାମର ୱାର୍ଲଡରେ ରଖିଲେ ଓଡ଼ିଶାର ଟେକ ନାସାରେ ନୂଆ କୀର୍ତ୍ତିମାନ ସ୍ଥାପନ କରି ପ୍ରଶଂସିତ ହେଲେ କେନ୍ଦ୍ରାପଡ଼ାର ଓମ୍ ନାରାୟଣୀ ଓଡ଼ିଶା ମିସ୍ ଇଣ୍ଡିଆ ୟୁନିଭର୍ସ ମୁକୁଟ ହାତେଇଲେ ଗଜପତିର ଝିଅ ଜାହ୍ନବୀ ଏବଂ ବାଉଁଶରୁ ତିଆରି ହେଉଛି ନାନା ପ୍ରକାର ଅଳଙ୍କାର ବାଉଁଶର ଉପାଦେୟତା ବୃଦ୍ଧି ସହ ଗ୍ରାମୀଣ ମହିଳାଙ୍କୁ ମିଳୁଛି ରୋଜଗାର 200 ଟଙ୍କାର ବାଉଁଶରୁ 1,00,000 ଟଙ୍କିଆ ଅଳଙ୍କାର ଚର୍ଚ୍ଚାରେ ଗ୍ରୀନ୍ କୁଇନ୍ ପ୍ରିୟଦର୍ଶୀ